କିଛି ବୋଲ କୁଆଡ଼େ ଯାଉଛ? ବର୍ତ୍ତମାନ ଆମେ ଚେନ୍ନାଇରେ ପ୍ରଥମ ଥର ପାଇଁ ଦମନ ମୁଭି ଦେଖିବାକୁ ଯାଉଛୁ, ଯିଏକି ବହୁ ପ୍ରଚଳିତ ମୁଭି, ହାଉସଫୁଲ ଚାଲିଛି। ଦମନ ମୁଭିର ବର୍ତ୍ତମାନ ବହୁତ ପ୍ରଚାର ପ୍ରସାର ଚାଲିଛି। ସୋ ଆମେ ଫାଇନାଲି ଟିକେଟ୍ ପାଇଛୁ। ବର୍ତ୍ତମାନ ଆମର ଶୋ 7:30ରେ ଅଛି। ସୋ ଆମେ ବର୍ତ୍ତମାନ ରେଡ଼ି ହେଉଛୁ ବାହାରିବା ପାଇଁ। କୋଡ଼ିଟି ଅମ୍ପାମଲ ଅମ୍ପାମଲ ଦମନ ମୁଭି ଦେଖିବାକୁ ବାହାରିଛନ୍ତି। ଏଇଟା ହେଉଛି ଚେନ୍ନାଇର ସେଇ ଅମ୍ପାମଲ ଭିତରକୁ। ନେକ୍ସଟ ଶୋ ଦମନ ଓଡ଼ିଆ ମୁଭି ହାଉସଫୁଲ ପୁରା ଚାଲିଛି। ଦେଖନ୍ତୁ କେତେ ଲୋକ ଯାଉଛନ୍ତି। ସୁନେ ଲିଖର ଆଉ ଟିକି ଫୁଲକୁ ଡେରା ତଳେ ନେଇ ଯାୟା ଘର ଚଟିଆ ଉଡି ଯାପନ ଭୁଇ ଆମର କୋଲ୍ଡ ଡ୍ରିଙ୍କ୍ସ ଆଣିକି ଆସିଗଲାଣି। ଆମର ପପକର୍ନ ଆସିଗଲା। ତମ ରିଭ୍ୟୁ ଦିଅ, ଦମନ ମୁଭି ଦେଖିକି ଆସିଲ ଦିଅ। ମନ ମୁଭି ବଢ଼ିଆ ହେଇଛି, ଫାଣ୍ଟାଷ୍ଟିକ୍, ଆଉ ଟ୍ରୁ ଷ୍ଟୋରି ଉପରେ ହେଇଛି। ଆଉ ସ୍ପେଶାଲ ଥ୍ୟାଙ୍କ୍ସ ଟୁ ଡକ୍ଟର ଓମକାର ହୋତା, ଯିଏକି ଗୁଡ଼ ଇନିସିଏଟିଭ୍ ନେଇଛନ୍ତି ଆଉ ତାଙ୍କ ଦ୍ୱାରା ହିଁ ମାଲକାନଗିରିରେ ଏଭଳିଆ ମ୍ୟାଲେରିଆ ରୋଗର ନିରାକରଣ ହୋଇଛି। ସୋ ସ୍ପେଶାଲ ଥ୍ୟାଙ୍କ୍ସ ଟୁ ଡକ୍ଟର ଓମକାର ହୋତା ଆଣ୍ଡ ସ୍ପେଶାଲ ଥ୍ୟାଙ୍କ୍ସ ଟୁ ବାବୁ ସାର, ଥ୍ୟାଙ୍କ୍ ୟୁ ସୋ ମଚ୍। ଫାଇନାଲି ଆମେ ଯାଇକି ଦମନ ମୁଭି ଦେଖିକି ଆସିଲୁ ଚେନ୍ନାଇରେ। ବହୁତ ବଢ଼ିଆ ଥିଲା ସେଥିରେ, ମାନେ ଗୋଟେ ଅପରେସନ୍ ଏତେ ବଢ଼ିଆ ସେ ସକ୍ସେସ୍ ହେଲା। ସବୁଠୁ ବେଷ୍ଟ ପାର୍ଟ ଥିଲା ସେମାନେ ଯାଇକି ମଶାରୀ ବାଣ୍ଟିବା। ତ ମୁଁ ଜାଣିଛି, ମୁଁ ନିଜେ ବି ଡ୍ୟୁଟି କରିଛି ମଶାରୀ ସର୍ଭିସ୍ କେବେ ଏରିଆରେ। ଲୋକମାନେ ମଶାରୀ ଟାଣୁନାହାନ୍ତି, ରାତିରେ ଯାଇକି ପୁଣି ସବୁ ଡିପାର୍ଟମେଣ୍ଟ ମିଶିକି ଲୋକଙ୍କୁ ସଚେତନ କରିବା, ମଶାରୀ ଟାଣିକି ଶୋଇବା ପାଇଁ ପୁରା ମଜବୁର କରିଦେବାଟା ବହୁତ ବେଷ୍ଟ ପାର୍ଟ ଥିଲା। 2017-18ରେ ମୁଁ କୋରାପୁଟରେ, ଆମ ଓଡ଼ିଶାର କୋରାପୁଟରେ ଗୋଟେ ମେଡ଼ିକାଲ ଲାଇନ୍ରେ ଗୋଟେ ଟ୍ରେନିଂ ଷ୍ଟୁଡେଣ୍ଟ ଥିଲି। ସେଇ ଟାଇମ୍ରେ ଆମର ଜୟପୁରରେ ଗୋଟେ ମଶାରୀ ସର୍ଭେ ଚାଲିଥିଲା, ତ ଆମ ଷ୍ଟୁଡେଣ୍ଟମାନେ ବି ସେଥିରେ ପାର୍ଟିସିପେଟ୍ କରିଥିଲୁ। ଆଇ ଥିଙ୍କ ଟୋଟାଲି 1 ମନ୍ଥ ଆମେ କେବେକି ଏରିଆରେ ପ୍ରତି ଗାଁରେ ମଶାରୀ ସର୍ଭେ କରିଛୁ। ଆଉ ମୁଭିରେ ଯେମିତି ଅଛି, ଯେମିତି ଘର, ଯେମିତି ସବୁ ଜିନିଷ ଆମେ ନିଜେ ଏକ୍ସପିରିଏନ୍ସ କରିଛୁ। ସେଇ ଘର, ସେଇ ଲୋକ, ସେଇ କଥାବାର୍ତ୍ତା, ସେମ୍ ଲାଙ୍ଗୁଏଜ୍, ତ ମୋତେ ଆଜି 3 ବର୍ଷ ତଳର ପଛକୁ ନେଇଗଲା। 3 ବର୍ଷ ତଳେ ମୁଁ ଯେଉଁ ମଶାରୀ ସର୍ଭେ କରିଥିଲି ପ୍ରତିଟି ଗାଁରେ, ଆଜି ମୋର ମନେ ପଡ଼ିଗଲା। ରିଏଲି ଜୀବନ ଯେତେ ଏକ୍ସପିରିଏନ୍ସ କର, କେବେ କେରିଆର ଗାଁରେ ଯାଇକି କିଛି ଗୋଟେ ସର୍ଭେ କରିବା କି କିଛି ଗୋଟେ ଅପରେସନ୍ରେ ରହିବା, ସେ ଗୋଟେ ଅଲଗା ଏକ୍ସପିରିଏନ୍ସ। ଆଣ୍ଡ ସେକେଣ୍ଡ ଥିଙ୍ଗ, ସତରେ ସେପଟ ଲୋକ ବହୁତ ସରଳ, ନିରୀହ। ସତରେ ଆଜି ବି କେବେ କିଏ ଏରିଆ କହିବାକୁ ଗଲେ, ଟାଉନ୍ ଏରିଆ ତ ଇଟ୍ସ ଓକେ, ବଟ୍ ଗାଁ ଏରିଆ ବହୁତ ପଛରେ ଅଛି।
ମୋର ବି ମନେ ଅଛି। ଗୋଟେ ଘରକୁ ମୁଁ ଯାଇକି ତାଙ୍କୁ ପଚାରିବି ତୁମର କେତେଟା ଛୁଆ, ସେ ଗଣିକି କହିପାରିବେନି, କହିବେ ପାଞ୍ଚଟା। ତାଙ୍କ ପଡ଼ିଶା ଘର ଲୋକ ଯଦି ପାଖରେ ବସିଥିବେ ସେ କହିବେ ଆରେ ଏବେ ଗୋଟେ ବା ଜନ୍ମ କରିଛି, ଛଅଟା ବୋଲି କହୁନୁ, କହିବେ ହଁ ହଁ ଛଅଟା। ତାଙ୍କୁ ତାଙ୍କ ବୟସ ପଚାରିଲେ ଠିକ୍ ସେ କହିପାରିବେନି, ଷାଠିଏ ସତୁରି କି ଠିକ୍ ସେ ଜମା କହିପାରିବେନି। ତାଙ୍କୁ ଜଣେ ଅଛନ୍ତି, ଜଣେ ସ୍ତ୍ରୀ ଲୋକ ଥିଲେ, ତାଙ୍କୁ ମୁଁ ତାଙ୍କ ସ୍ୱାମୀଙ୍କ ନାଁ ପଚାରିଲେ ସେ କହିଲେ ମୁଁ ପାସରେ ଯାଇଛି। ଏମିତି ସେଥିରେ ବୁଝିପାରୁଥିବେ ସେଠି କେତେ ଡେଭଲପମେଣ୍ଟ ଆହୁରି ଦରକାର। ବହୁତ କିଛି ଡେଭଲପ୍ ହେଲାଣି ବଟ୍ ଆହୁରି ଦରକାର ସେ ଜାଗାରେ ବହୁତ। ମୋର ମନେ ଅଛି ମୁଁ ଗୋଟେ ଏରିଆକୁ ଯାଇଥିଲି, ସେଠି ବି ମଶାରୀ ସର୍ଭେର କାମ ଚାଲିଥିଲା। ଗାଁ ଏରିଆରୁ ଟୋଟାଲି କଟଅଫ୍ ଏରିଆ ସେଇଟା ଥିଲା। ମୁଁ ସେଠି ଲୋକଙ୍କୁ ପଚାରିଲି, ମୋ ସାଙ୍ଗରେ ମୋର ଜଣେ ଜୁନିୟର ଥିଲେ, କିଏ ମନେ ପଡ଼ୁନାହାନ୍ତି ବଟ୍ ଜୁନିୟର ଥିଲେ। ସେଠି ମୁଁ ଗାଁ ଲୋକଙ୍କୁ ପଚାରିଲି ସେ ଏରିଆକୁ ଯିବାକୁ ରାସ୍ତା କ'ଣ, ନା ସେ ବିଲ ହୁଡ଼ାରେ ଯିବାକୁ ପଡ଼ିବ। ମୁଁ ସେଠି ହୁଡ଼ାରେ ଯାଉଥାଏ ଆଉ ସେ ଜାଗାରେ ନେଟୱାର୍କ ହିଁ ନଥିଲା, ଟିକିଏ କୋରାପୁଟ ଜୟପୁର ଟାଉନକୁ ଆସିଲେ ନେଟୱାର୍କ ଥାଏ ବଟ୍ ଗାଁ ଏରିଆରେ କିଛି ବି ନେଟୱାର୍କ ନଥାଏ। ବେଳେବେଳେ ଡର ଲାଗୁଥାଏ ଆରେ ମୁଁ କେଉଁ ଜାଗାରେ ଅଛି, କେଉଁଠି ମୋ ଘର, କେଉଁଠି ମୁଁ ଆସିକି କେବେକରି କେଉଁ ଜାଗାରେ ଆସିକି କରୁଛି। ଆଜି ଲେଡ଼ିଜ୍ ଟିକେ ତ ଡର ରହିବ ବଟ୍ ଆସ୍ତେ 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 ଧୀରେ ଗଲା ଗୋଟେ ବିଶ୍ୱାସ ଥିଲା, କାହିଁକି ନା ଆମ ସୋସାଇଟି ଯେମିତି ହେଲାଣି ଆମ ଫଟୋ ଏରିଆରେ ଟିକିଏ ଡର ଲାଗିବ, ମୁଁ କେଉଁ ଜାଗାକୁ ଯାଉଛି, ମୋତେ କି କ'ଣ ଅସୁବିଧା ହେବ କି କ'ଣ, ଆମେ ଦୁଇଟା ଝିଅ ଯାଉଛୁ। ବଟ୍ ସେ ଏରିଆରେ ସେଟା ନଥିଲା, ସେ ଏରିଆରେ ସେଫ୍ଟି ଲାଗୁଥିଲା କାରଣ ସେ ଲୋକମାନେ ବହୁତ ସରଳ, ନିରୀହ ଆଉ ବହୁତ ରେସ୍ପେକ୍ଟ କରନ୍ତି। ଯିଏ ବି ଜଣେ ଯାଇକି ଗାଁରେ ଜଣେ ସର୍ଭେ କରୁଛି ମାନେ ସେ ବହୁତ ରେସ୍ପେକ୍ଟ କରନ୍ତି ସେ ଲୋକମାନେ। ତ ମୁଁ ଯାଉ ଏମିତି ଯାଇକି ଉଠାରେ ଯିବା ପରେ ଗୋଟେ ପୋଖରୀ ଆରପଟେ ଗୋଟେ ସାଇ ଟାଇପ୍ର ମିଳିଲା। ସେ ଘର ଗୁଡ଼ା ହେଇଥିଲା ଆମର ଗାଁ ଗହଳିରେ ବାରିପଟେ କାଠ ରଖିବା ପାଇଁ ଯେମିତି ଗୋଟେ ଚାଳ ଘର ହେଇଥିବ ସେମିତି, ସେତିକି ଏରିଆରେ ଗୋଟେ ଗୋଟେ ଘର ହେଇଥିବ। ମୁଁ ଏଇ ଘରେ ଲୋକ ଥିବେ ବଟ୍ ଏବେ ହଉ ଦେଖି ଟ୍ରାଏ କରିବା, ମାନେ ବହୁତ କମ୍ ଏରିଆରେ ଗୋଟେ ଗୋଟେ ଯେ ଘର ହେଇଥିବ ବଟ୍ ସେଇ ଘରେ ଯଦି ମୁଁ ପଚାରିଲା ବେଳକୁ ଏଘରେ ଲୋକ ଅଛନ୍ତି କି କ'ଣ, 10-12 ଜଣ ବାହାରିବେ, ଗୋଟେ ଗୋଟେ ଘରେ 6 ଜଣ 12 ଜଣ ଏମିତି ବାହାରିବେ ବାହାରେ। ତ ସେଇ ଜାଗାରେ ମୋତେ 3-4 ଘଣ୍ଟା ରହିକି ମୋତେ ଲିଷ୍ଟ କରିବାକୁ ପଡ଼ିଲା କେତେ ଲୋକ ଏଠି ରହୁଛନ୍ତି, ତାଙ୍କୁ କେତେ ମଶାରୀ ଦିଆହେବ। ତ ମୋତେ ସେ ଜିନିଷଟା ବି ମନେ ପଡ଼େ, ଯଦି ମୁଁ ସେଇ ଟାଇମ୍ରେ ସେଇ ନା ଏଇଟା ଘର ହେଇନଥିବ ଲୋକ ହେଇନଥିବ ବୋଲି ଛାଡ଼ି ଦେଇଥାନ୍ତି, ମେ ବି ସେଇ ଲୋକମାନଙ୍କୁ ମଶାରୀ ମିଳିନଥାନ୍ତା, ଏମିତି ବହୁତ କିଛି। ହଁ ଏମିତି ଯେମିତି ସେମାନେ ରାତିରେ ଯାଇକି ଆୱାରନେସ୍ କରିଥିଲେ ମେ ବି ଆମେ ସେଇଟା କରୁନୁ, ଆହୁରି ଆମେ ଷ୍ଟୁଡ଼େଣ୍ଟ ଥିଲୁ ହଷ୍ଟେଲ୍ ଯାଇକି କେବଳ ଡେ ଟାଇମ୍ରେ ଯାହା ଲିଷ୍ଟ କରୁଥିଲୁ। ବଟ୍ ଏ ମୁଭିରେ ଯେଉଁ ଦେଖାଯାଇଛି ଆୱାରନେସ୍ଟା ବହୁତ ବଢ଼ିଆ ଅଛି। ଓଡ଼ିଶାର କେବିକି ଏରିଆ ବହୁତ ନ୍ୟାଚୁରାଲ ଏରିଆ, ବହୁତ ପିସ୍ଫୁଲ୍ ଏରିଆ, ମତଲବ ବହୁତ ବଢ଼ିଆ ଲାଗିବ ସେ ଏରିଆରେ। ଆମ ପଟ ଭୁବନେଶ୍ୱର ସାଇଡ଼୍ ଏରିଆରେ ଯଦି ଦିନରେ ଆମେ ଗୋଟେ କୌଣସି କାମ କରିବା ପାଇଁ ବାହାରୁଛେ ଏତେ ଗରମ ଏତେ ଖରାରେ ଗୋଟେ ଝୋଳ ବାହାରି ଯାଉଛି, ମାନେ ଧଇଁ ସଇଁ ହେଇଯାଉଛେ କାମ କରିବାକୁ, ସେତିକି ଫୁର୍ତ୍ତି ଲାଗୁନି। ବଟ୍ କେବିକି ଏରିଆରେ ସେପଟେ ଆକ୍ଚୁଆଲି ସେ ଯେଉଁ ସ୍କ୍ରିନିଂ ହେଇଛି ବହୁତ ବଢ଼ିଆ ହେଇଛି, ମାନେ ନ୍ୟାଚୁରାଲ୍ ପ୍ଲେସ୍ ତ ସଦାବେଳେ କୁଲ୍ ରହିଲା, ପିଓର ଅକ୍ସିଜେନ୍ ମିଳିଲା, ମାନେ ଯେମିତି ହିଲ୍ ଷ୍ଟେସନ୍ ପୁରା କୁଲ୍ ରହିବ ସେମିତି କୁଲ୍ ଥିବ, ସକାଳୁ ସକାଳୁ ଖରାଟା ପଡ଼ୁଥିବ ଗୋଟେ ବଢ଼ିଆ ଲାଗୁଥିବ, ସେଥିରେ କାମ କରିବା ପାଇଁ ନା ଗୋଟେ ଏକ୍ସଟ୍ରା ଏନର୍ଜି ମିଳିଯାଉଥିବ, ତୁମକୁ ଏନର୍ଜି ଦରକାର ପଡ଼ିବନି। ତ ବହୁତ ବଢ଼ିଆ ସ୍କ୍ରିନିଂ ହେଇଥିଲା ଆଉ ମୁଭିରେ ଯେମିତି ଦେଖାଯାଇଛି କି ଗୋଟେ ଲୋକକୁ ଗୋଟେ ସିନ୍ ଅଛି, ଗୋଟେ ଲୋକକୁ ତୁମେ ଚାରିଟା କହୁଛ, ଆମ ନର୍ମାଲ୍ ଗୋଟେ ରିଆକ୍ସନ୍ ହଁ କ'ଣ କହୁଛୁ କ'ଣ ନାହିଁ, ଗୋଟେ ସେପଟ ଲୋକ ଏମିତି ତୁମେ ଚାରିଟା ବଧ କହୁଛ ସେ ଏମିତି ନର୍ମାଲ୍ ଶୁଣୁଥିବେ ଲାଷ୍ଟକୁ ହଁ ଏମିତି ଗୋଟେ କହିବେ। ତ ସେଇ ଜିନିଷଟା ବି ବହୁତ ବେଷ୍ଟ ଥିଲା। ଓଭରଅଲ୍ ମୁଭି ବହୁତ ବଢ଼ିଆ ହେଇଛି, ଓଡ଼ିଆ ମୁଭି ଏମିତି ଡେଭଲପ୍ ହେବା ଦରକାର। ସତ କହିବାକୁ ଗଲେ ଆମେ କେବେ ଭାବିନଥିଲୁ ଆମେ ଚେନ୍ନାଇରେ ଓଡ଼ିଆ ମୁଭି ବୁକ୍ କରିକି ଯାଇ କେବେ ଦେଖିବୁ ବୋଲି। ଚେନ୍ନାଇରେ ତ ଏମିତିରେ କେବେ ଓଡ଼ିଆ ମୁଭି ଆସିବାର ଆମେ ଜାଣିନୁ କି ଆମର କୌଣସି ପ୍ଲାନିଂ ନଥିଲା। ଆଜି ଜଣେ ଭାଇ କହିଲେ କି ଚେନ୍ନାଇରେ ଦମନ ମୁଭି ପଡ଼ିଛି, ମୁଁ କେବେଠୁ ଚାହୁଁଥିଲି ଦମନ ମୁଭି ଯିବା ପାଇଁ ବଟ୍ ଚେନ୍ନାଇରେ ସେମିତି କିଛି ସୋର୍ସ ନଥିଲା, ବଟ୍ ମୁଁ ଜାଣିନଥିଲି ଚେନ୍ନାଇରେ ବି ଓଡ଼ିଆ ମୁଭି ପଡ଼ିଛି ବୋଲି। ତ ସେ କହିବା ସାଙ୍ଗେ ସାଙ୍ଗେ ହିଁ ଆମେ 2 ଜଣ ମୁଭି ବୁକ୍ କଲୁ ଆଉ ଆଜି ସାଙ୍ଗେ ସାଙ୍ଗେ ହିଁ ଗଲୁ। ଆଉ ସତ କଥା ହେଲା ଆମେ ମୁଭି ବୁକ୍ କଲା ବେଳକୁ ଜମାରୁ ବି ଟିକେଟ୍ ନଥିଲା, PVR 63 ବାଲା ତଳ ସିଟ୍ରେ 4-5ଟା ଟିକେଟ୍ ଥିଲା,
ଉପର ଗୁଡ଼ାକରେ ଓନ୍ଲି ଦୁଇଟା ଥିଲା, ମାନେ କେମିତି ଆମ ପାଇଁ ଦୁଇଟା ଥିଲା, ଆମେ ତାକୁ ସାଙ୍ଗେ ସାଙ୍ଗେ ବୁକ୍ କରିକି ଗଲୁ। ମୋତେ ତ ମୁଭିରୁ ବାହାରକୁ ଆସିଲା ପରେ ମୋତେ ଲାଗିଲାନି କି ମୁଁ ଚେନ୍ନାଇରେ ଅଛି ବୋଲି, ପୁରା ଲାଗିଲା କି ଆମେ ମାଲକାନଗିରିରେ ଅଛୁ। କାହିଁକିନା ସେ ଚେନ୍ନାଇର ଗଳିକନ୍ଦି ଏରିଆ ଗୁଡ଼ାକ ଯେମିତି ବର୍ଷା ସିଜିନ୍ ଏପଟେ ଚାଲିଛି, ତ ବର୍ଷାରେ ଆମେ ଆସିଲା ବେଳେ ଆମକୁ ଲାଗିଲା ଯେ ଆମେ ଟୋଟାଲି ମାଲକାନଗିରିରେ ଅଛୁ ବୋଲି। ଆଉ ସ୍କ୍ରିନିଂଟା ଏମିତି ହେଇଛି କି ଷ୍ଟେସନ୍ ଓଭରଅଲ୍ ଏମିତି ହେଇଛି କି ମାନେ ଲାଗିଲା କି ମୁଁ ଆଜି ଏତିକି ସମୟ ପୁରା ମାଲକାନଗିରିରେ ହିଁ ଅଛି। ତ ମୁଁ ତ କେବେ ମାଲକାନଗିରି ସତରେ ଯାଇନି, କୋରାପୁଟରେ ହିଁ, କୋରାପୁଟ ଜୟପୁରରେ ହିଁ ମୁଁ ଯାହା ମୋର ଷ୍ଟଡ଼ିଜ୍ କରିଛି, ସବୁରେ ଯାହା ମୋର ଏକ୍ସପିରିଏନ୍ସ ଅଛି, ଫାଇନାଲି ଆଜି ମାଲକାନଗିରି ବିଜେଡ଼ି ହେଇଗଲା। ଆଉ କ'ଣ କହିବି, ଓଡ଼ିଆ ମୁଭି ଏମିତି ଆସୁ, ଆମେ ବାହାରେ ରହିକି ଏମିତି ଓଡ଼ିଆ ମୁଭି ଗୋଟେ ପରେ ଗୋଟେ ଦେଖିବାକୁ ପାଉ। ମୋର ବହୁତ ସିନିୟର ଦିଦିମାନେ ମାଲକାନଗିରିରୁ ବିଲଙ୍ଗସ୍ କରନ୍ତି, ମୁଁ ସେମାନଙ୍କଠୁ ଯାହା ଶୁଣିଥିଲି ମାଲକାନଗିରି ଉପରେ, ବଟ୍ ଆଜି ଟୋଟାଲି ମାଲକାନଗିରି ଭିଜିଟ୍ ହେଇଗଲା ମୁଭି ମାଧ୍ୟମରେ। ସ୍କ୍ରିନିଂ ବହୁତ ବଢ଼ିଆ ହେଇଛି, ମାନେ ଆମେ ଯେମିତି ଦେଖୁଥିଲୁ ସାଉଥ୍ ମୁଭି ଯେମିତି ସ୍କ୍ରିନିଂ ହୁଏ ଗୋଟେ ବହୁତ ବଢ଼ିଆ ଗୋଟେ ଭଲ ସ୍କ୍ରିନିଂ ହୁଏ, ତ ଓଡ଼ିଆ ମୁଭିରେ ଏମିତି ସ୍କ୍ରିନିଂ ଆମେ ମାନେ ବହୁତ ବଢ଼ିଆ ହେଇଛି, କେବେ ଏକ୍ସପେକ୍ଟ କରିନଥିଲୁ ଓଡ଼ିଆ ମୁଭିରେ ଏମିତି ହେବ ବୋଲି। ଆଉ ଷ୍ଟୋରି ବହୁତ ବଢ଼ିଆ, ସବୁ ମୁଭିରେ ପ୍ରାୟ ଆଇଟମ୍ ସଙ୍ଗସ୍ ହିରୋଇନ୍କୁ ଇମ୍ପୋର୍ଟାନ୍ସ ଦିଅନ୍ତି, ବଟ୍ ଏଇ ମୁଭିରେ ୱିଦାଉଟ୍ ହିରୋଇନ୍ ଏତେ ବଢ଼ିଆ ଷ୍ଟୋରୀ ଏତେ ବଢ଼ିଆ ହେଇଛି। ଆଉ ସ୍ପେଶାଲ୍ ଥ୍ୟାଙ୍କ୍ସ ଟୁ ଆୱାର୍ ଡକ୍ଟର ସାର୍, ଡକ୍ଟର ଓଙ୍କାର ଉତା ବହୁତ ବଢ଼ିଆ ସର୍ଭିସ୍ ଦେଇଛନ୍ତି ସେ ଜାଗାରେ, ସେ ସମସ୍ତଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ନେଇକି ରହିବେ। ଆଉ ସବୁଠୁ ଅଧିକ ଖୁସି ଲାଗିଲା ମୁଭି ସରିଲା ପରେ ଯେଉଁ ମାଲକାନଗିରିରେ 2018 ମସିହା ପରଠୁ ଯେଉଁ ଡେଭଲପମେଣ୍ଟ ଦେଖିବାକୁ ମିଳିଲା, ଯେଉଁ ବ୍ରିଜ୍ କି 1988ରୁ ତିଆରି ହେଉଥିଲା ବଟ୍ ଆଜି ପର୍ଯ୍ୟନ୍ତ ହେଇପାରିନଥିଲା, ସେଇଟା କମ୍ପ୍ଲିଟ୍ ହେଇକି ସେଇଥିରେ ଲୋକ ଏବେ ଯିବା ଆସିବା ଠିକ୍ସେ କରୁଛନ୍ତି, ମେଡ଼ିକାଲ୍ ସୁବିଧା ଠିକ୍ ଟାଇମ୍ରେ ପାଇପାରୁଛନ୍ତି, ସ୍କୁଲ୍ ସର୍ଭିସ୍ ଲୋକମାନେ ପାଇପାରୁଛନ୍ତି, ତ ଗୋଟେ ଦେଖିକି ଭଲ ଖୁସି ଲାଗିଲା। ସବୁଠୁ ବେଷ୍ଟ ପାର୍ଟ ସେଇଟା ହିଁ ଥିଲା ଲାଷ୍ଟ ଦେଖିବା। ଆଉ ସତରେ ମୁଁ ସେ ଜାଗାରେ ସର୍ଭିସ୍ କରିଛି, ସେ ଏରିଆରେ ସତରେ ଲୋକଙ୍କ ମାଇଣ୍ଡ ସେଟ୍କୁ ଚେଞ୍ଜ କରିବାର ଯେଉଁ କାମଟା ନା ବହୁତ ଡିଫିକଲ୍ଟ ଥିଲା, ସେଥିରେ ପୁଣି ସେ ଗୁଣିଆ ଗାଁ ଗହଳି ଏରିଆରେ ଯାଇ, ସୋ ଇଟ୍ସ ଏ ଗ୍ରେଟ୍ ଜବ୍ ରିଏଲି। ମୁଁ ଚାହିଁବି କି ମୋ ଓଡ଼ିଶାରେ, ନଟ୍ ଓନ୍ଲି ମୋ ଓଡ଼ିଶାରେ, ଟୋଟାଲି ମୋ ଦେଶରେ ସେମିତି ଟ୍ରାଇବାଲ୍ ଏରିଆ ବୋଲି କିଛି ସେମିତି ନ ରହୁ, ସବୁ ଏରିଆରେ ଆମର ଇଲେକ୍ଟ୍ରିସିଟି, ନେଟୱାର୍କ, ମେଡ଼ିକାଲ୍ ସର୍ଭିସ୍, ଏଜୁକେସନ୍ ଫାସିଲିଟି ବହୁତ ଭଲ ଭାବେ ପହଞ୍ଚିପାରୁ। କଥା କହିବାକୁ ଗଲେ ସେଇ ଲୋକମାନେ ହିଁ ଆକ୍ଚୁଆଲି ଜୀବନଟାକୁ ବଞ୍ଚୁଛନ୍ତି, ଆମେ କ'ଣ ନେଟୱାର୍କ ନଥିଲେ ଆମର ଯେମିତିକି ଲାଇଫ୍ଟା ସେଇଠି ଷ୍ଟପ୍ ହେଇଯାଉଛି, ଦିନରେ ଆମେ କେତେଥର ମୋବାଇଲ୍ ଅନ୍ ଅଫ୍ କରୁଛେ ସେଇଟା ଭଗବାନ ଜାଣନ୍ତି। ସୋ ନ୍ୟାଚୁରାଲ୍ ଲାଇଫ୍, ଭଗବାନ ଯେଉଁ ନ୍ୟାଚୁରାଲ୍ ପୃଥିବୀ ଆମର ବନାଇଛନ୍ତି ସେଇ ଲାଇଫ୍ରେ ହିଁ ସେ ଲୋକମାନେ ଚାହୁଁଛନ୍ତି। ଆଉ ଗୋଟେ ଜିନିଷ, ଆମକୁ ଯେତେ ମିଳିଲେ ବି ଆମର ତଥାପି କିଛିଟା ଆଶା ରହୁଛି, ବଟ୍ ସେ ଲୋକମାନେ ସତରେ ବହୁତ ଖୁସି ଅଛନ୍ତି, ଥାଉ ନଥାଉ ଆରାମସେ ଖାଇ ପିଇକି ଖୁସିରେ ଅଛନ୍ତି। ବାସ୍ ଟିକେ ଡେଭଲପମେଣ୍ଟ ଦରକାର, ହେଲ୍ଥ ଉପରେ ଟିକେ ଡେଭଲପମେଣ୍ଟ ଦରକାର, ବାସ୍ ସେତିକି କହିବି କି ଆଜିର ବ୍ଲଗ୍ ଏଠି ଆଜି ଏଣ୍ଡ କରିବା। ଥ୍ୟାଙ୍କ ୟୁ ଏପର୍ଯ୍ୟନ୍ତ ଆମର ଭିଡ଼ିଓଟି ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।